संध्या तू कौन कहले संध्या तू आत्महत्या करिबो तू जानिଛୁ संध्या आत्महत्या करा महापाप तू आत्महत्या करिबो ମୋ କଥା ତ ମୋର ମନେ ପଡ଼ିଲା କାହିଁକି ବଞ୍ଚିବି ପ୍ରଭୁ କେଉଁ ପରିଚୟ ନେଇ ବଞ୍ଚିବେ ଦୁନିଆରେ ମୋର ଆଉ କଣ ମୁକ୍ତି ନାହିଁ ପ୍ରଭୁ ମୁଁ ନିରୁପାୟ ସଂଧ୍ୟା ମୁଁ କଣ କରିବି କହିଲୁ ମୁଁ ନିରୁପାୟ କାହିଁକି ଜାଣିଛୁ ତୋ ପାପ କର୍ମ ପାଇଁ ଆଜି ତୁ ଭୋଗୁଛୁ ଏ ନିଷ୍ଠୁର ନିର୍ଯାତନା କାହିଁକି ଜାଣିଛୁ ତୁ ପରା ବ୍ରହ୍ମଙ୍କ ଔରସରୁ ଜନ୍ମ ମେନକା ଗର୍ଭରେ ଆଉ ସେଇ ପାପ ପାଇଁ ଆଜି ତୁ ଭୋଗୁଛୁ ଏ ନିଷ୍ଠୁର ନିର୍ଯାତନା ତାହେଲେ ମୋର ମୁକ୍ତି ନାହିଁ ବସି ପାରିବି ନାହିଁ ମୋ ମୁକ୍ତିର ଆସନେ संध्या तू मुक्ति चाहूँ ठीक अच्छे संध्या मु तो ते मुक्ति करी देवी हेले माग संध्या तू मन खोली माग जहाँ इच्छा तोर माग मु अकुठित चित्र तते करी भी प्रदान माग संध्या शून्य लागे मते निज जीवन आउ किछि मन खुली माग प्रभु मो पवित्र संध्या संध्या काल ए समाज मते गृहदंडरे जानिबे समस्ते भक्ति प्रणाम जनाई मते करिबे सम्मान कामना तांकर तुमे करिबो पूर्ण एति की दया कर मते हरे दयार सागर तो मनवांछा पूर्ण है हाँ संध्या तो मनवांछा पूर्ण है तुई मोरा धना धन जीवना धन तो भक्त
ଜାଣିବା ଜାଣିବା ଦୁଃଖ ନାଶ ଯିବ ଜାଣିବା ଜାଣିବା ଦୁଃଖ ନାଶ ଯିବ ପୁଣିବେ ହୋଇ ମଦନା ସନ୍ଧ୍ୟା ସଳିତା ମନରେ ସନ୍ଧ୍ୟା ସଳିତା ବୁଝିବେ ସକଳେ ପରିଣତ ଗତି କୁଆଡ଼େ ଜାଣିବେ ସମସ୍ତେ ପରିଣତ ଗତି ଜାଣିବେ ଦେବତୀ ସଭିଏ ଜାଣିବେ ଦୁଆରେ ସନ୍ଧ୍ୟା ସଳିତା ଯା ସନ୍ଧ୍ୟା ମୁଁ ଆଜି ତତେ ମୁକ୍ତି କରିଦେଲି ଆଉ ତୋରି ନାଁରେ ଯିଏ ଜାଣିବ ଦୁଆରେ ସନ୍ଧ୍ୟା ସଳିତା ତାହାରି ମନୋବାଞ୍ଛ ମୁଁ କରିଦେବି ସମସ୍ତେ ସଦା ସର୍ବଦା ଜାଣିବେ ଦୁଆରେ ସନ୍ଧ୍ୟା କାଳରେ ସଞ୍ଜ ସଳିତା ଆଉ ଯିଏ ସଞ୍ଜ ସଳିତା ସନ୍ଧ୍ୟା କାଳରେ ଚାଲିବ ମୁଁ ତା ମନସ୍କାମନା କରିଦେବି ପୂର୍ଣ୍ଣ ତାହାରି ମନସ୍କାମନା କରିଦେବି ପୂର୍ଣ୍ଣ